ପାଣ୍ଡା ହଁ କ'ଣ କରୁଛୁ? କାମ 500 ନେବୁ 500 କୋଶ୍ଚିନ୍ର ଆନ୍ସର୍ ଦେବୁ ଯଦି 500 ଟଙ୍କା ଦେବି ହଉ କ ଏମିତି କିଏ କ'ଣ ଯେ କାନକୁ ଧରିକି ନାକ ଉପରେ ବସେ? ପ୍ରାୟ ଲୋକଙ୍କର। କାନକୁ ଧରିକି ନାକ ଉପରେ ବସି ପଡେ। ହଁ କ'ଣ ଭାବିକି କହ। ଯଦି କହିଦେଲୁ 500 ତୋର, ସାଙ୍ଗେ ସାଙ୍ଗେ ଫୋନ୍ ପେ କରିଦେବି। ହଉ ସାଙ୍ଗମାନେ, ଆପଣମାନେ ବି କମେଣ୍ଟ କରନ୍ତୁ ଏମିତି କ'ଣ ଯିଏକି କାନକୁ ଧରିକି ନାକ ଉପରେ ବସେ? ପ୍ରାୟ ଲୋକଙ୍କର ବସେ ସେ। ଭାବିଲୁ? ମୋର ବସି ପ୍ରାୟ ଲୋକଙ୍କର ବସେ, ତୋର ବି ବସି ପଡ଼େ। ମାଛି ତ ନାକ ଉପରେ ବସିବ, କାନକୁ କେତେ ଧରେ? କ'ଣ ହମ୍ବାଗଡ଼ କହିପାରିବୁନି? କାନକୁ ହାତୀ କ'ଣ ତ ନାକ ଉପରେ ଆସିକି ବସୁଥିଲା? କହିପାରିବୁନି? କାନ କରିଦେବୁ। ଜଲ୍ଦି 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 3 ଘଣ୍ଟା ଭିତରେ କହିବି। ଜଲ୍ଦି ଚୁଟି ନା, ଜଲ୍ଦି ହେଡ୍ କ୍ଲିପ୍ ଜଲ୍ଦି ନା, ଜଲ୍ଦି କହିପାରିବୁନୁ? କହିପାରିବୁନୁ? ଚଷମା